କଂଗ୍ରେସର ନିର୍ବାଚନ ପ୍ରସ୍ତୁତି ବୈଠକ ଏଡ଼ସମା ବ୍ଲକ କଂଗ୍ରେସ ପକ୍ଷରୁ ପ୍ରଥମ ନିର୍ବାଚନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି ବୁଧବାର ପୂର୍ବାହ୍ନରେ ପୂର୍ବତନ ବିଧାୟକ ଡାକ୍ତର ଲଲାଟେନ୍ଦୁ ମହାପାତ୍ର ଓ ବାଲିକୁଦା ଏଡ଼ସମା ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ନଳିନୀ କୁମାର ସ୍ୱାଇଁ ଶହ ଶହ ଛାମୁଆ କର୍ମୀମାନଙ୍କ ସହିତ ଏକ ଶୋଭାଯାତ୍ରାରେ ଏଡ଼ସମା ବଜାର ପରିକ୍ରମା ଓ ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ପରେ ଏଡ଼ସମାସ୍ଥିତ ସତ୍ୟଶିବ ମଣ୍ଡପରେ ଏକ ନିର୍ବାଚନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା ବ୍ଲକ କଂଗ୍ରେସ ସଭାପତି ବଲ୍ଲଭାନନ୍ଦ ସ୍ୱାଇଁ ଏଥିରେ ସଭାପତିତ୍ୱ କରିଥିଲେ ବୈଠକରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ସର୍ବେଶ୍ୱର ପଣ୍ଡା ଜିଲ୍ଲା ସମ୍ପାଦକ ନିତ୍ୟାନନ୍ଦ ଦାସ ପୂର୍ବତନ ପିସିସି ସଦସ୍ୟ ଧ୍ୱଜରାଜ ଖଣ୍ଡୱାଳ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୁଇଜରାଜ ଦାସ ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ତଥା ପିଏଦା ସରପଞ୍ଚ ଦୀପ୍ତିରାଣୀ ପ୍ରଧାନ ଆସମା ବ୍ଲକ সেবা দল মুখ্য রবীন্দ্র কুমার মুদুলি পূর্বতন জেলা পরিষদ সদস্য বৈষ্ণব চরণ নায়ক নী বেহে বাসুদেব মহাপাত্র স্মৃতি রঞ্জন মন্ত্রী বিচিত্রানন্দ বিশ্বা ও মন্টু রাউত প্রমুখ যোগদে দলীয় বিধায়ক প্রার্থী শ্রী স্বাই বিজয়ী করাই নির্বাচন রণনীতি প্রস্তুত করে ব্লক অঞ্চল প্রত্যেকের কমিটি গঠন করা কর্মী সমাবেশের আয়োজন নিষ্পতি অবসরের গড়হরিশপুর কণ্ডুরী